ପୁଣି ସାମ୍ନାକୁ ଆସିଲା ବଧୁ ନିର୍ଯାତନାର ଖବର। ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଲେ ମହିଳା। ଆଉ ମଶାଣି ନେବାକୁ କାନ୍ଧ ଦେଲେନି ଶ୍ୱଶୁର ଘର ପରିବାର ଲୋକେ କି ଗ୍ରାମବାସୀ। ପରେ କାନ୍ଧରେ ଶ୍ମଶାନକୁ ନେଲେ ମା ଓ ଭଉଣୀ। ଏମିତି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଓଡ଼ିଆ ଆଲପୁର ଗାଁରୁ ସାମ୍ନାକୁ ଆସିଛି। ଖଲିକୋଟ ଥାନା ବାରିନୂଆ ଗାଁର ନୀଳା ସାହୁ ଓଡ଼ିଆ ଆଲପୁର ଗାଁର ହରସ ସାହୁଙ୍କୁ ବିବାହ କରିଥିଲେ। ହରସ ଜଣେ ଦାଦନ ଶ୍ରମିକ ହୋଇଥିବା ବେଳେ ସେ ଚେନ୍ନାଇରେ ରୁହନ୍ତି। ଏହାର ସୁଯୋଗ ନେଇ ହରସଙ୍କ ପରିବାର ବିଭିନ୍ନ ଆଳ ଦେଖାଇ ନୀଳାଙ୍କୁ ନିର୍ଯାତନା ଦେବା ସହ ହରସକୁ ନୀଳାଙ୍କ ପାଖକୁ ଟଙ୍କା ପଠାଇବାକୁ ମନା କରିଥିଲେ, ଯାହାଫଳରେ ନୀଳା ଦୁଇ ପୁଅକୁ ନେଇ ସଂସାର ଚଳାଇବା କଷ୍ଟସାଧ୍ୟ ହେବାରୁ ଜୀବନ ହାରିବା ଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ନୀଳା ଜୀବନ ହାରୁଥିବାର ଦୃଶ୍ୟ ଶ୍ୱଶୁର ଘର ଲୋକେ ଦେଖିଥିଲେ ମଧ୍ୟ ନୀଳାଙ୍କୁ ମେଡିକାଲ ନେଇନଥିଲେ। ଖବର ପାଇ ଦୀର୍ଘ ସମୟ ପରେ ବାପ ଘର ପରିବାର ଲୋକେ ଆସିବାରୁ ତାଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ ଓ ପରେ ବ୍ରହ୍ମପୁର ଏମ୍କେସିଜିକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଏ ସମ୍ପର୍କରେ ନୀଳାଙ୍କ ମା ଖଲିକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଶବ ଦାହ କରିବାକୁ ନେବା ପାଇଁ ନା ଶ୍ୱଶୁର ଘର ପରିବାର ଲୋକେ ବାହାରିଥିଲେ ନା କୌଣସି ଗ୍ରାମବାସୀ ବାହାରିଥିଲେ। ଗାଁରେ ଦୀର୍ଘ 4 ଘଣ୍ଟା ଶବ ପଡ଼ି ରହିବା ପରେ ବାଧ୍ୟ ହୋଇ ନୀଳାଙ୍କ ମା ଓ ଭଉଣୀ କାନ୍ଧରେ ଶବ ସତ୍କାର କରିବା ପାଇଁ ଶ୍ମଶାନକୁ ନେଇଥିଲେ, ଯାହା ଏବେ ଖଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଖଲିକୋଟରୁ ପପୁନା ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।